ହଁ ହ୍ୟାଲୋ କିଏ କହୁଥିଲ? ଦାନା ହଁ ମୁଁ ଟୁକୁନା ନା କହୁଥିଲି। ନମସ୍କାର ନମସ୍କାର ନମସ୍କାର। କ'ଣ ହେଲା କହୁନା? ହଁ ତମେ କୋଉଠି ହେଲଣି ଆସି? ହଉ ଆସୁନା ଆସ କିଛି ଅସୁବିଧା ନାହିଁ ଆସ। ତ ଗଲା ଦଶହରା ଗଲା ଆଉ ଆମର ଲକ୍ଷ୍ମୀ ପୂଜା ବି ଗଲା। ଆସିଲନି ଏବେ ହଠାତ୍ ବାହାରୁଛ ଆସିବା ଲାଗି କ'ଣ ତମର ପ୍ଲାନ୍? ହଁ ନା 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 ଆମର ସେମିତି କିଛି ତମେ ଆସିବ ବୋଲି ମାଇଁ ଆମର ଆସିବ ପିଠା ପିଠା କରିଦେବ ଖାଇକି ଯିବେ ଆଉ କ'ଣ ସେଥିରେ କିଛି ଅସୁବିଧା ନାହିଁ। ହଁ ତମେ ଆମର ଗୋଟେ କାମ କର ସେ ଧାମରା ଦେଇକି ଧାମରା ଦେଇକିରି ତମେ ଏଇ କେନ୍ଦ୍ରାପଡ଼ା ଭିତରେ ପଟାମୁଣ୍ଡି ଦେଇକିରି ମାର୍ଶାଘାଇରେ ପହଞ୍ଚିବ ଆଉ କ'ଣ। କୋଉଥିରେ ଆସିବ ତମେ ପ୍ଲେନରେ ଆଉଛ ନା ଟ୍ରେନରେ ନା କୋଉଥିରେ? ହଉ ତମେ ଯୋଉଥିରେ ଆଉଛ ଆସ। ଏଇଆ ତମ ମାମୁଁ ଏଇଠି ବଇଛନ୍ତି ଦେଖୁନା ମାମୁଁ ଘର ଫାଙ୍କା ପଡ଼ିଛି ମାମୁଁ ତମର ଏଇଠି ଅଛନ୍ତି। ମାମୁଁ କ'ଣ ତାଙ୍କର ଯଦି କ'ଣ ମାମୁଁ କିଛି କହିବେନି ମାମୁଁ କହୁଛନ୍ତି ମାଇଁ ତ ଅଛନ୍ତି ମାଇଁ ତାଙ୍କର ପିଠା ପିଠା କରିବେ ଖାଇବ ପିଇବ ଯିବ। ନା ନାଇଁ ମୁଁ ଯେତେବେଳେ ଆପଣଙ୍କ ଗାଁକୁ ଯାଉଛି ମୋର କିଛି କହିବାର ଅଛି ସେଥିପାଇଁ ମୁଁ ତମ ଗାଁକୁ ଯାଉଛି। ଆଉ ତମେ ତ ଅସମ୍ମାନ କରି କହୁଛ କ'ଣ? ଓହ ସେ ଶୁଣି ଖରାପ ଭାବିବ। ନା ନାଇଁ ସେ ମାମୁଁ ଟିକେ ବିଡ଼ି ଫିଡ଼ି ଟାଣି ଦେଇଛନ୍ତି ତ ତାଙ୍କୁ ଟିକେ ନିଶା ହେଇଯାଇଛି ମାମୁଁ କିଛି କହୁନାହାନ୍ତି। ହଉ ଏ ମାମୁଁ ଟିକେ ବିଡ଼ି ଖାଆନ୍ତି ତ ବିଡ଼ି ଖାଇଲେ ତାଙ୍କୁ ନିଶା ହେଇଯାଏ। ହଉ ତମେ ଆସ ତମକୁ ଯଦି ଲାଜ ଥାନ୍ତା ତମେ କହିଥାନ୍ତ ନା ଆମେ ଦୀପାବଳି ଟୁର୍ରେ ଆସିବ ବୋଲି। ଆଉ ଆସିବ ଯଦି ତମେ ଦୁର୍ଗା ପୂଜା ବେଳେ ଆଇଥାନ୍ତ ନା ଲକ୍ଷ୍ମୀ ପୂଜା ବେଳେ ତ ସଇଲା ସବୁ। ତମେ ଏବେ ଆଉଛ କ'ଣ ଆମେ କରିବୁ ଆମ ଘର ତ ମେଲା ପଡ଼ିଛି ଦେଖୁନା ମେଲା ନାଇଁ ନାଇଁ ପଡ଼ିଛି। ସେମିତି କିଛି ଆମର ଦୀପାବଳି କି ଦଶହରା ଦୁର୍ଗା ପୂଜା ଏମିତି ସବୁ କିଛି ଭାବିକି ଆମେ ଯାଇନୁ। ଆମେ ତ ଖୁସିରେ ଅଫ୍ ସିଜିନ୍ ହେଲେ ବି ଆମେ ବୁଲି ଆସିବୁ। ଖରାପ ଭାବିବ। ହଁ ତମେ ଟିକେ ଲାଇନରେ ଥିବ ଦାନା ତମେ ଲାଇନରେ ରୁହ ଟିକେ ଶୁଣ ଖାଲି କଥାଟା ଟିକେ। ହଁ ତମ ମାମୁଁ କ'ଣ କହିବେ କହୁଛନ୍ତି ନିଅ ନା ତମ ମାମୁଁ ସାଙ୍ଗେ ଟିକେ ପଦେ କଥା ହେଇଯାଉ ନା ନିଅ। ହଁ ନିଅ। ହ୍ୟାଲୋ ହଁ ମାମୁଁ କହୁଥିଲେ କ'ଣ ଏମିତି ହଠାତ୍ ଗୋଟେ ପ୍ରୋଗ୍ରାମ ହେଇଗଲା ମୁଁ ଯିବାର ଥିଲା। ମୁଁ ଭାବୁଛି ସେଇପଟେ ଦେଇକି ସେମିତି ପଳେଇବି ଏମିତି ଚାନ୍ଦବାଲ ଦେଇ ଢାମରା ଦେଇ ପାରିବି କିଛି ଅସୁବିଧା ନାହିଁ ଲାଇନ୍ ଫାଇନ୍ ନଥିଲେ ମୁଁ ଯାଇପାରିବି। ହେଲେ ଟ୍ରେନ୍ ଫେନ୍ରେ ଯିବାର ମୋର ଚାନ୍ସ ଥିଲା ତଥାପି ତୁମେ ମାନେ ଯେତେବେଳେ ମନା କରୁଛ ଟ୍ରେନ୍ରେ ଆସିଲେ ଅସୁବିଧା ହେବ ଏ ରାସ୍ତାଘାଟ ଠିକ୍ ଠାକ୍ ନାହିଁ ଗଛ ଗଛ ନୋଟ୍ ନାଉଟ୍ ପଡ଼ିଛି ସେଥିପାଇଁ ମୁଁ ଭାବୁଛି ଏରୋପ୍ଲେନ୍ରେ ମୁଁ ପଳେଇବି ବୋଲି ଭାବୁଛି ଶୀଘ୍ର ଆପଣଙ୍କ କତିରେ ମୁଁ ଆଉ ଦୀପଦ କଥା ହେଇ ରଖିଦେବା। ହଁ ଠିକ୍ ଅଛି ହଁ ଠିକ୍ ଅଛି ହଁ ଦିଦି ରାଗିବ କିଛି ନାହିଁ ଆମେ କଥା କହି ତାଙ୍କୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରି କଥାଟାକୁ ତାଙ୍କୁ ସମାଧାନ କରିଦେବା ଆଉ କ'ଣ କିଛି ରାଗ ଅଭିମାନର କିଛି କଥା ନାହିଁ ଯାହା କହିବ ଖୁସି ବାସିରେ କୁହ ନେଇକିରି କଥା ହୁଅ ନିଅ। ତମେ କ'ଣ ତାକୁ ବାଣ ଫାଣ ଦେଇ ନିମନ୍ତ୍ରଣ ବରଣୀ କରିକି ଆଣିବ? ହଁ ହଁ ସେମିତି ହେଇପାରେ ଅଫ୍ ସିଜିନ୍ କୋଉଠି ବାଣ ଫାଣ ପ୍ରୋଗ୍ରାମ ହେଇପାରିବନି ସେମିତି ସର୍ଟରେ ମାରିକି ଆମେ ନେଇ ପହଞ୍ଚେଇଦେବା। କଥା ହଉଛି ଏତିକି ହଉ ଠିକ୍ ଅଛି ତେବେ ନିଅ ତାଙ୍କ ସାଙ୍ଗରେ କଥା ହୁଅ। ନନା ବା ତମେ ବିଶ୍ୱାସ କର ତମେ ଆସିବ ବୋଲି ଆମେ କେତେ କଥା ଆୟୋଜନ କରିକି ସବୁ ନେଇକି ସାଇ ସୁଜା କରି ଘର ଦ୍ୱାର ଛାଡ଼ିକିରି ଆମେ ବଛୁ ତମ ସ୍ୱାଗତରେ। ହଁ ତମେ ଆସ ଆମେ ବାଣ ଫାଣ ଫୁଟେଇ ତମକୁ ଆମ ଗାଁକୁ ତୁ ନିମନ୍ତ୍ରଣ କରିବୁ। ଏବେ ତ କରେଣ୍ଟ ଫରେଣ୍ଟ ନାହିଁ ଅନ୍ଧାରରେ ଯାହା ହବ ଖାଇ ପିଇ ଦେଇ ଯିବ ଆଉ। ହଁ ଦୀପାବଳି ଯାଏ ଯଦି ହେଲା ରହିଯିବ ଟିକେ ରହିକି ଆସିବ। ହଉ ରହିଲି ନମସ୍କାର। ହଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।